ତେଜଣା। ମଣିଷ ନିଜକୁ ବୁଦ୍ଧିଆ ବୋଲି ଭାବି ବେଳେବେଳେ ଏମିତି ନିର୍ବୁଦ୍ଧିଆ କାମ କରେ ଯାହାଦ୍ୱାରା ନିଜର କ୍ଷତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହୋଇଥାଏ। ତଥାପି ସେ କାମ କରେ କାହିଁକି? ଗବେଷଣାଗାରରେ ପଦାର୍ଥ ଉପରେ ଗବେଷଣା କରି ଅନ୍ୟ ମୂଲ୍ୟବାନ ତଥ୍ୟ ଉଦ୍ଭାବନ କରିପାରୁଥିବା ବେଳେ ମଣିଷ ନିଜ ଉପରେ କମ୍ ଗବେଷଣା କରେ କାହିଁକି? ସବୁବେଳେ ନିଜ ସହିତ ନିଜେ କହିବ ଆଉ ଅନ୍ୟମାନେ ଶୁଣିବାକୁ ଚାହୁଁଥିବା ମଣିଷଟି ନିଜେ ଅନ୍ୟମାନଙ୍କଠାରୁ ଶୁଣିବାକୁ ପସନ୍ଦ କରେ ନାହିଁ କାହିଁକି? ଏମିତି ଅନେକ ଗୁଡ଼ିଏ କାହିଁକିର ପ୍ରଶ୍ନ ଆମ ମନକୁ ଘାଣ୍ଟି ଚକଟି ଦେଉଛି। ତଥାପି ସୃଷ୍ଟିର ସବୁ ମଣିଷମାନଙ୍କର ଚିନ୍ତାଧାରା ଯେ ଏକା ଭଳି ସେ କଥା ଆମେ କହୁନାହୁଁ। ଆଜି ମଧ୍ୟ ସୃଷ୍ଟିଚକ୍ର ଠିକ୍ ରାସ୍ତାରେ ଚାଲିଛି ଆଉ ଭଲ ମଣିଷ ଆମ ସମାଜରେ ଅଛନ୍ତି। ସେହିପରି ମହତ୍ ଜନମାନଙ୍କର ମାର୍ଗକୁ ଅନୁସରଣ କରି ଆମେ ମଧ୍ୟ ସେହି ରାସ୍ତାରେ ଯାଇ ସେମାନଙ୍କ ପରି ଭଲ ହେବାର ଚେଷ୍ଟା କରିବା ନାହିଁ କାହିଁକି? ଦୀପଟିଏ ଜଳିବା ପାଇଁ ତେଜଣାର ଆବଶ୍ୟକ ପରି ଜୀବନ ଦୀପକୁ ବିବେକ ତେଜଣାରେ ତେଜି ସଂସାରକୁ ଉଜ୍ଜ୍ୱଳ ଆଲୋକ ଦେଇପାରିଲେ ଆମ ଜୀବନ ସାର୍ଥକ ହୋଇପାରିବ। ଆମ ଭିତରେ ସୁପ୍ତ ସେହି ତେଜଣାକୁ ତେଜିବାର ପ୍ରୟାସ କରିଛି ଏହି ଆଲେଖ୍ୟ ତେଜଣା। ଆଜି ମଙ୍ଗଳ ଗ୍ରହକୁ ଆମର ଯାତ୍ରା ଆଉ ଚନ୍ଦ୍ର ଅଭିଯାନ ଜାରି ରହିଛି। ହେଲେ ପଡ଼ୋଶୀର ସୁଖ ଆମ ପାଇଁ ଦୁଃଖର କାରଣ ହେଉଛି। ଏପରିକି ଆମେ ସୁଖରେ ଥିଲେ ମଧ୍ୟ ପଡ଼ୋଶୀର ସୁଖ ଆମ ଦେହରେ ଯାଉନାହିଁ। ଆମେ ବୁଝିପାରୁନାହୁଁ ଆମ କର୍ମ ହିଁ ଆମ ସୁଖ ଦୁଃଖର କାରଣ। ଏଥିରେ ପରଶ୍ରୀକାତରତାର ଭାବ ଆଦୌ ଗ୍ରହଣୀୟ ନୁହେଁ। ଦୁଃଖ ଥାଏ ଆମ ଦୃଷ୍ଟିରେ। ପଦାର୍ଥକୁ ଖଣ୍ଡିତ କରି ଦେଖିବା ଆଉ ନିଜକୁ ମୂଳ ଅସ୍ତିତ୍ୱଠାରୁ ଅଲଗା କରିବାର ଅହଙ୍କାର ହେଉଛି ଦୁଃଖର ଅନ୍ୟତମ କାରଣ। ଏଥିପାଇଁ ନିଜକୁ ସଚେତନ ନ କରି ନିଜ ଦୁଃଖ ପାଇଁ ଅନ୍ୟକୁ କାରଣ କରିବା ଉଚିତ ନୁହେଁ। ଆହୁରି ଆମ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ନିଜକୁ ରୁଚି ଲାଗୁନଥିବା ଖାଦ୍ୟ ଅନ୍ୟକୁ ଭଲ ଲାଗିବ ଭାବି ପରଷି ଦିଅନ୍ତି ଆଉ ନିଜକୁ କଷ୍ଟ ଦେଉଥିବା ବ୍ୟବହାର ଅନ୍ୟ ପ୍ରତି ପ୍ରଦର୍ଶନ କରନ୍ତି। ସେମାନେ ବୁଝିବା ଉଚିତ ମନ ଓ ବୁଦ୍ଧି ଇନ୍ଦ୍ରିୟ ଧାରଣ କରିଥିବା ଆମେ ସମସ୍ତେ ଗୋଟିଏ ଛାଞ୍ଚରେ ଘଡ଼ା ଭିନ୍ନ ଭିନ୍ନ ମୂର୍ତ୍ତି। ଲଙ୍କା ଖାଇଲେ ମୋ ପାଟିକୁ ଯେମିତି ରାଗ ଲାଗିବ, ଛୁଞ୍ଚି ଫୋଡ଼ି ହେଲେ ମୋ ଦେହକୁ ଯେମିତି କାଟିବ, ସେମିତି ସମାନ ଭାବ ମଧ୍ୟ ଅନ୍ୟମାନଙ୍କ ପାଖରେ ଦେଖାଦେବ। କାରଣ ସର୍ବଭୂତରେ ଏକ ଆତ୍ମା ବିଦ୍ୟମାନ ଆଉ ଆମେ ସମସ୍ତେ ଗୋଟିଏ ଜାତିର ମଣିଷ। ଏତେ ବୁଝିବା ଜାଣିବା ଆଉ ଖୋଜିବା ଭିତରେ ଯଦି ଏହିପରି ସମତା ଭାବ ଉଦୟ ନ ହୁଏ ଆଉ ବିବେକ ଜାଗ୍ରତ ନ ହୁଏ, ତେବେ ଜୀବନର ଯାତ୍ରାପଥ କୁସୁମିତ ନ ହୋଇ କଣ୍ଟକିତ ହୋଇଯିବାର ଆଶଙ୍କା ଅଧିକ। ସମତାର ସେହି ପ୍ରଭାବ ଆମ ବିଚାରଧାରାରେ ମଧ୍ୟ ରହିବା ଦରକାର। ନିଜ ପାଇଁ ଗୋଟିଏ ବିଚାର ରଖି ଅନ୍ୟ ପାଇଁ ଆଉ ଗୋଟିଏ ବିଚାର ରଖିବାର ମାନସିକତା ଯେ ଦିନେ ବୁମେରାଙ୍ଗ ସାଜିବ, ଏଥିରେ ସନ୍ଦେହ ନାହିଁ। ତେଣୁ ନିଜେ କୁକର୍ମ କରି ସୁଫଳ ପାଇବାର ଆଶା ପରିତ୍ୟାଗ କରି ତାହା ପାଇଁ ଦଣ୍ଡ ପାଇବା ନିଶ୍ଚିତ ବୋଲି ଅନୁଭବ ଆଣିଲେ ଯାଇ ସ୍ୱକର୍ମରେ ପରିବର୍ତ୍ତନ ଆସିବ ଆଉ କର୍ମ ସୁଧୁରିଯିବ। ମଣିଷ ସ୍ରଷ୍ଟାଙ୍କର ଶ୍ରେଷ୍ଠତମ ସୃଷ୍ଟି, ଏଥିରେ ସନ୍ଦେହ ନାହିଁ। ତାହା ବୋଲି ଯେ ସେ ଯାହା ଚାହିଁବ ତାହା କରିବ, ଏହା ପ୍ରକୃତିର ନିୟମ ବହିର୍ଭୂତ। ଯେଉଁ ନିୟମକୁ ଅନୁପାଳନ କରୁନଥିବା ଆଉ ଅନ୍ୟର ଉପକାରରେ ଲାଗୁନଥିବା ଯେକୌଣସି ପ୍ରଜାତିର ଯେତେ ପ୍ରକୃଷ୍ଟ ଜୀବ ହୋଇଥିଲେ ସୁଦ୍ଧା ପ୍ରକୃତି ତାକୁ ପ୍ରଶ୍ରୟ ନ ଦେଇ ବରଂ ବଳପୂର୍ବକ ବିତାଡ଼ିତ କରିଦେଇଛି। ଯେପରି ଅତୀତରେ ରାଜୁତି କରୁଥିଲା ଡାଇନୋସର, ଆଉ ଏବେ ସେ କେବଳ ଫଟୋରେ ଦେଖାଯାଉଛି। ସେହି ସମୟ ଯେ ମଣିଷ ପାଇଁ ଦିନେ ନ ଆସିବ ଏକଥା କିଏ କହିବ? ତେଣୁ ପ୍ରକୃତି ଆମକୁ ସୁଧୁରିବାକୁ କଡ଼ା ଚେତାବନୀ ଦେଉଛି। ଆମେ ସମ୍ମୁଖୀନ ହେଉଛି ଅନେକ ଭୟାନକ ବିଭୀଷିକା, ତଥାପି ତାକୁ ବୁଝି ନ ବୁଝିବାର ଆଉ ଜାଣି ନ ଜାଣିବାର ଅଭିନୟ କରି ଆମେ ନିଜକୁ ଢାଳି ନିଜ ବେକକୁ ଆଣୁଛେ। ଶେଷ କଥା, ସୁଯୋଗ ଥାଇ ତାହାର ସଦୁପଯୋଗ ନ କରିବା ଅତ୍ୟନ୍ତ କ୍ଷତିକାରକ ଅଟେ। ତେଣୁ ତେଜଣା କାଠିଟିର ଆବଶ୍ୟକତାକୁ ଅଣଦେଖା ନ କରି ବରଂ ତାର ଉଚିତ ବ୍ୟବହାର କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଧନ୍ୟବାଦ।